ଜନଗଣନା ବା ସେନ୍ସସ୍ କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଅଟେ। ତେଣୁ ଆଜିର ଭିଡ଼ିଓରେ ଆମେ ଜନଗଣନାର ଇତିହାସ ସହିତ 2011 ମସିହାର ଜନଗଣନା ଓ ଏହା ସମ୍ବନ୍ଧୀୟ ସମସ୍ତ ମହତ୍ତ୍ୱପୂର୍ଣ୍ଣ ତଥ୍ୟକୁ ଆଲୋଚନା କରିବା ଓ ଏହା ସହ ଜନଗଣନା ସହ ସମ୍ବନ୍ଧୀୟ କିଛି ଟର୍ମ, ଯେପରିକି ଘନତ୍ୱ, ସାକ୍ଷରତା, ମୃତ୍ୟୁହାର, ଏସବୁକୁ ମଧ୍ୟ ବୁଝିବା ଏବଂ ଶେଷରେ କିଛି ସମ୍ଭାବିତ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ତେବେ ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। କୌଣସି ବି ଦେଶ ବା କୌଣସି କ୍ଷେତ୍ର ମଧ୍ୟରେ ବସବାସ କରୁଥିବା ସମସ୍ତ ନାଗରିକଙ୍କ ବିଷୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବା ଓ ସେସବୁକୁ ବିଧିବଦ୍ଧ ଭାବରେ ଏକତ୍ରିତ କରି ବିଭିନ୍ନ ଯୋଜନା ପ୍ରସ୍ତୁତ କରିବା, ଅର୍ଥ ଆବଣ୍ଟନ କରିବା ଏବଂ ଜନମଙ୍ଗଳ କାର୍ଯ୍ୟ ଇତ୍ୟାଦିରେ ବ୍ୟବହାର କରିବାକୁ ଜନଗଣନା କୁହାଯାଇଥାଏ। ଏହା ଥିଲା ଜନଗଣନାର ସଂଜ୍ଞା। ତେବେ ଯଦି ଆମେ ସରଳ ଭାଷାରେ କହିବାକୁ ଯିବା, ତାହେଲେ ଜନଗଣନା ହେଉଛି ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଲୋକଙ୍କୁ ଗଣାଯାଇଥାଏ। ତେବେ ଆପଣମାନେ ଭାବୁଥିବେ, ଏହାର ଆବଶ୍ୟକତା କ'ଣ? ଯେତେ ଲୋକ ରହୁଛନ୍ତି ରୁହନ୍ତୁ, ସେଥିରେ ଆମର କ'ଣ ଯାଉଛି? ଏଥିପାଇଁ ଏତେ ଟଙ୍କା ଖର୍ଚ୍ଚ କରି ସରକାର ଲୋକମାନଙ୍କୁ ଗଣୁଛନ୍ତି କ'ଣ ପାଇଁ? ଏହାର ଜରୁରତ କ'ଣ ଅଛି? ତେବେ ଦେଖନ୍ତୁ, ସରକାର ଯେଉଁ ବି ଯୋଜନା ପ୍ରସ୍ତୁତ କରନ୍ତି, ସେଥିପାଇଁ ସେମାନେ ଏକ ନିର୍ଦ୍ଦିଷ୍ଟ ବର୍ଗକୁ ପ୍ରଥମେ ଚିହ୍ନଟ କରନ୍ତି, ଯେଉଁମାନେ ଏହାର ଲାଭାର୍ଥୀ ହେବେ, ଆଉ ତାଙ୍କର ଆବଶ୍ୟକତା ଅନୁସାରେ ହିଁ ଯୋଜନା ତିଆରି କରାଯାଏ ଏବଂ ସେଥିରେ ସରକାର ନିଜର ପଇସା ବା ରାଜସ୍ୱକୁ ଖର୍ଚ୍ଚ କରନ୍ତି। ଯେପରି ଆମେ ଘରେ ଆମର ଜରୁରତ ହିସାବରେ ହିଁ ଗୋଟେ ଜିନିଷକୁ କିଣୁ, ସେଥିପାଇଁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଘରେ ସେ ଜିନିଷର ଆବଶ୍ୟକତା କେତେ ଅଛି। ଠିକ୍ ସେହିପରି ଭାବେ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ମନେକର ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ କୌଣସି ଯୋଜନା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ତାଙ୍କୁ ଆଗ ଦେଶର ସାକ୍ଷରତା ହାର ଦେଖିବାକୁ ପଡ଼ିବ। ସେହିପରି କେଉଁ ରାଜ୍ୟରେ ବା କେଉଁ ଜିଲ୍ଲାରେ ଘନତ୍ୱ କେତେ ଅଧିକ ଅଛି, ସେଠାରେ କେଉଁ ଧର୍ମାବଲମ୍ବୀ ବା ପଛୁଆ ବର୍ଗଙ୍କ ସଂଖ୍ୟା କେତେ, ଏହା ନ ଜାଣିଲେ ସରକାରଙ୍କ ପାଇଁ କୌଣସି ବି ଯୋଜନା ପ୍ରସ୍ତୁତ କରିବା କଷ୍ଟକର ପାଠ ହୋଇଯିବ ଏବଂ ଏହା ସଠିକ୍ ଭାବେ କାର୍ଯ୍ୟକର ମଧ୍ୟ ହେବ ନାହିଁ। ଏସବୁ ପାଇଁ ଜନଗଣନା ଏକ ଅତି ଆବଶ୍ୟକୀୟ ପ୍ରକ୍ରିୟା ଅଟେ। ଏହା ସହ ଜନଗଣନା ଦ୍ୱାରା ସଠିକ୍ ସଂସାଧନର ଆବଣ୍ଟନ, ଯୋଜନାର ବିକାଶ, ସଂସଦରେ ଲୋକଙ୍କର ସଠିକ୍ ଅନୁପାତରେ ପ୍ରତିନିଧିତ୍ୱ ଏବଂ ସରକାରଙ୍କ ଯୋଜନାର ପ୍ରତିଫଳନ ଲୋକଙ୍କ ଜୀବନଶୈଳୀରେ ପ୍ରକୃତରେ ପଡ଼ିଛି କି ନାହିଁ, ତାହାର ଏକ ରିପୋର୍ଟ କାର୍ଡ଼ ମଧ୍ୟ ଆମକୁ ଜନଗଣନାରୁ ମିଳିଯାଇଥାଏ। ଜନଗଣନାର ଇତିହାସକୁ ଦେଖିଲେ ଆମେ ଜାଣିବାକୁ ପାଇବା ଯେ ଏହା ବିଷୟରେ ଋଗ୍ବେଦରେ ମଧ୍ୟ ଉଲ୍ଲେଖ ଅଛି। ଏପରିକି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣନା ଥିବାର ଜଣାଯାଇଥାଏ। ମୋଗଲ କାଳରେ ସର୍ବପ୍ରଥମେ ଏହା ବିଷୟରେ 1995 ମସିହାରେ ଅବୁଲ ଫଜଲଙ୍କ ଦ୍ୱାରା ଲିଖିତ ଆଇନ ଆକବରୀରେ ଏହାର ଉଲ୍ଲେଖ ମିଳିଥାଏ। ତେବେ ସମଗ୍ର ବିଶ୍ୱରେ ଆଧୁନିକ ଜନଗଣନାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆମେରିକାରେ 1790 ମସିହାରେ ଓ ଏହା ପରେ ଇଂଲଣ୍ଡରେ 1801 ମସିହାରେ ଦ୍ୱିତୀୟ ଜନଗଣନା ହୋଇଥିଲା। ତେବେ ଇଂଲଣ୍ଡର ଅଧିବାସୀଙ୍କ ଦ୍ୱାରା ହିଁ ଗଠିତ ହୋଇଥିବା ଆମେରିକା ଏ ମାମଲାରେ ଇଂଲଣ୍ଡଠାରୁ ଆଗରେ ଥିଲା। ତେବେ ଆମେରିକାର ସ୍ୱାଧୀନତା ସଂଗ୍ରାମ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଥାନ୍ତି ଯେ କିପରି ଗଠିତ ହୋଇଥିଲା ବିଶ୍ୱର ସର୍ବପ୍ରଥମ ଗଣତାନ୍ତ୍ରିକ ରାଷ୍ଟ୍ର, ତେବେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ କ୍ଲିକ୍ କରି ଆମର ସେ ଭିଡ଼ିଓଟିକୁ ଦେଖିପାରିବେ ଏବଂ ସେ ବିଷୟରେ ଜାଣିପାରିବେ। ତେବେ ସେ ସମୟରେ ଭାରତ ଯେହେତୁ ଇଂଲଣ୍ଡର ଏକ ଉପନିବେଶ ଥିଲା, ତେଣୁ ଇଂଲଣ୍ଡରେ ହେଉଥିବା ଜନଗଣନାକୁ ଦେଖି ଜେମ୍ସ ପ୍ରିନ୍ସେପ୍ ନାମକ ଜଣେ ବ୍ରିଟିଶ ଅଧିକାରୀ ପ୍ରଥମ ଥର ପାଇଁ 1824 ମସିହାରେ ବନାରସରେ ଜନଗଣନା କରିବାକୁ ଚେଷ୍ଟା କରିଥିଲେ। ମାତ୍ର ତାହା ଅସମ୍ପୂର୍ଣ୍ଣ ରହିଲା। ସମ୍ପୂର୍ଣ୍ଣ ଜନଗଣନା କରାଯାଇଥିବା ପ୍ରଥମ ଭାରତୀୟ ସହର ଥିଲା ଢାକା, ଯାହାକି 1830 ମସିହାରେ ହେନରୀ ୱାଲ୍ଟରଙ୍କ ଦ୍ୱାରା କରାଯାଇଥିଲା। ତେବେ ଆପଣମାନେ ଜାଣିଥିବେ, ଢାକା ଆଜିର ବାଂଲାଦେଶର ରାଜଧାନୀ ମଧ୍ୟ ଅଟେ। ପ୍ରଥମ ଥର ପାଇଁ ଲର୍ଡ଼ ମେୟୋଙ୍କ ସମୟରେ ସମଗ୍ର ଭାରତରେ 1872 ମସିହାରେ ଜନଗଣନା କରାଯାଇଥିଲା। ମାତ୍ର ଏହା କେତେ ଅବଧିରେ ପୁନର୍ବାର ହେବ, ତାହାର ନିର୍ଦ୍ଧାରଣ କରାଯାଇନଥିଲା ଏବଂ ଅନେକ ଅନ୍ୟାନ୍ୟ ମାମଲାରେ ମଧ୍ୟ ଏହା କହିବାକୁ ଗଲେ ଅସମ୍ପୂର୍ଣ୍ଣ ଥିଲା। ପ୍ରଥମ ସମ୍ପୂର୍ଣ୍ଣ ଭାରତବ୍ୟାପୀ ଜନଗଣନା 17 ଫେବୃଆରୀ 1881 ମସିହାରେ ଲର୍ଡ଼ ରିପନଙ୍କ ସମୟରେ ହୋଇଥିଲା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଇଟା ହିଁ ଅଟେ। ତେବେ 1881 ମସିହାରେ ଯେଉଁ ଜନଗଣନା ଭାରତରେ ଆରମ୍ଭ ହୋଇଥିଲା, ତାହା ଏବେ ଯାଏଁ ମଧ୍ୟ ଭାରତରେ ପ୍ରତି 10 ବର୍ଷ ବ୍ୟବଧାନରେ ଚାଲୁଅଛି, ଯାହାର ଗୋଟେ ଏକ୍ସେପସନ୍ ହେଉଛି ରିସେଣ୍ଟଲି କୋଭିଡ଼ ଟାଇମ୍ରେ ଯେଉଁଟା ହେଇପାରିଲାନି, ଯେଉଁଟାକି ଆଗାମୀ ମାର୍ଚ୍ଚ 1 2027 ମସିହାରୁ ପୁଣି ଥରେ ଷ୍ଟାର୍ଟ ହେଉଛି। ତେବେ ସ୍ୱାଧୀନ ଭାରତର ପ୍ରଥମ ଜନଗଣନା 1951 ମସିହାରେ ହୋଇଥିଲା, ଯେଉଁ ସମୟରେ ଜନଗଣନା କମିଶନର ବା ଆୟୁକ୍ତ ଥିଲେ ଆର୍ ଏ ଗୋପାଲସ୍ୱାମୀ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। 2011 ମସିହାରେ ଜନଗଣନା 15ତମ ଜନଗଣନା ଥିଲା ଏବଂ ସ୍ୱାଧୀନତା ପରର ସପ୍ତମ ଜନଗଣନା ଥିଲା। ତେବେ ଜନଗଣନାର ଅଧ୍ୟୟନକୁ ଡେମୋଗ୍ରାଫି ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏବେ ଆସନ୍ତୁ ଆମେ 2011 ମସିହାରେ ହେଇଥିବା ଜନଗଣନାକୁ ବିସ୍ତୃତ ଭାବରେ ଆଲୋଚନା କରିବା, ତାର ବହୁତ ସାରା ଫ୍ୟାକ୍ଟକୁ ଦେଖିବା। ଜନଗଣନାର ପରିଚାଳନା ଦାୟିତ୍ୱ ଗୃହ ବିଭାଗ ବା ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଆସେ ଏବଂ ଏହା ଭାରତର ସମ୍ବିଧାନ ଅନୁସାରେ ସେଭେନ୍ଥ ସିଡ୍ୟୁଲ୍ ବା ସପ୍ତମ ଅନୁସୂଚୀ ଅନୁଯାୟୀ ୟୁନିୟନ ଲିଷ୍ଟ ବା ସଂଘୀୟ ସୂଚୀ ଅଧୀନରେ ଆସେ। ଅର୍ଥାତ୍ ଏହା ଉପରେ ନିୟମ କାନୁନ ଲାଗୁ କରିବାର ଦାୟିତ୍ୱ କେବଳ କେନ୍ଦ୍ର ନିକଟରେ ହିଁ ରହିଛି। ତେବେ ଜନଗଣନା ସମ୍ବନ୍ଧୀୟ ସମସ୍ତ ଦାୟିତ୍ୱ ନ୍ୟସ୍ତ ଥିବା ସର୍ବୋଚ୍ଚ ଅଧିକାରୀ, ମାନେ ଜନଗଣନାର କାମର ସବୁଠାରୁ ହେଡ୍ ଅଫିସର ଯିଏ ହେଉଛନ୍ତି, ତାଙ୍କୁ କୁହାଯାଏ Registrar General and Census Commissioner ବା ଓଡ଼ିଆରେ ମହାରେଜିଷ୍ଟ୍ରାର ଓ ଜନଗଣନା ଆୟୁକ୍ତ। 2011 ମସିହାରେ ଏହି ସେନ୍ସସ୍ କମିଶନର ଥିଲେ ଡକ୍ଟର ସି ଚନ୍ଦ୍ରମୌଲି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏବଂ ଏବେ ପଦଭାରରେ ଅଛନ୍ତି ଶ୍ରୀ ମୃତ୍ୟୁଞ୍ଜୟ କୁମାର ନାରାୟଣ। ତେବେ 2011 ମସିହାରେ ଜନଗଣନାର ସ୍ଲୋଗାନ ଥିଲା "ଆୱାର ସେନ୍ସସ୍, ଆୱାର ଫ୍ୟୁଚର"। ସେତେବେଳେ ଭାରତର ମୋଟ ଜନସଂଖ୍ୟା ଥିଲା 121,08,54,977 ବା ସର୍ଟରେ କହିବାକୁ ଗଲେ 121 କୋଟି, ଯେଉଁଥିରେ ପୁରୁଷଙ୍କ ସଂଖ୍ୟା ଥିଲା 62,32,70,528 ବା ମୋଟ ଜନସଂଖ୍ୟାର 51.47% ଏବଂ ମହିଳାଙ୍କ ସଂଖ୍ୟା ଥିଲା 58,75,84,719 ବା ମୋଟ ଜନସଂଖ୍ୟାର 48.53%। ସମ୍ପୂର୍ଣ୍ଣ ଜନସଂଖ୍ୟାରେ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ବୟସ୍କ ଶିଶୁଙ୍କ ସଂଖ୍ୟା ଥିଲା 16,44,78,150 ବା 13.60% ଥିଲା। ଏଇମାନେ ହିଁ ଏବେ ହେବାକୁ ଥିବା ସମ୍ଭାବିତ ଜନଗଣନାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେବେ 2001 ମସିହାରେ ଜନସଂଖ୍ୟା ଥିଲା 102 କୋଟି, ଯାହାକି ମାତ୍ର 10 ବର୍ଷରେ 19 କୋଟି ବଢ଼ିଗଲା ଏବଂ 121 କୋଟିରେ ପହଞ୍ଚିଗଲା। ଭାବନ୍ତୁ, ଆମର ଜନସଂଖ୍ୟା ବିସ୍ଫୋରଣ କେଉଁ ମାତ୍ରାରେ ହେଉଛି। ତେବେ 2001 ତୁଳନାରେ ଯଦି ଆମେ ଦେଖିବା, 17.70% ବୃଦ୍ଧି କରିଛେ ଆମେ ଏବଂ ଯଦି ଆମେ ବାର୍ଷିକ ଅଭିବୃଦ୍ଧି ଦେଖିବା, ଅର୍ଥାତ୍ ବର୍ଷକୁ ଆମେ ପ୍ରାୟ 1.64% ଅନୁସାରେ ବଢ଼ୁଛେ। ମାନେ 100ରୁ ପାଖାପାଖି ଦେଢ଼ ଆମେ ପ୍ରତି ବର୍ଷ ବଢ଼ିଯାଉଛେ। ତେବେ 2001ର ଜନଗଣନା ସହିତ ତୁଳନା କଲେ ଆମେ ଦେଖିବା ଯେ ରାଜ୍ୟମାନଙ୍କ ମଧ୍ୟରେ ଶତକଡ଼ା ସବୁଠାରୁ ଅଧିକ ବୃଦ୍ଧି କରିଥିବା ରାଜ୍ୟ ମେଘାଳୟ ଅଟେ, ଯାହାର ବୃଦ୍ଧି ଦର 27.95 ଅଟେ ଏବଂ ସବୁଠାରୁ ଅଧିକ ବୃଦ୍ଧି କରିଥିବା କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ଓ ନଗର ହାବେଳି ଅଟେ, ଯାହାର ବୃଦ୍ଧି ଦର 55.88% ଅଟେ। ସେହିପରି ଜନସଂଖ୍ୟା ଅଭିବୃଦ୍ଧିରେ ସବୁଠାରୁ କମ୍ ଥିବା ରାଜ୍ୟ ନାଗାଲାଣ୍ଡ ଅଟେ। ଏହା ଦେଶର ଏକମାତ୍ର ରାଜ୍ୟ ଯେଉଁଠି ଜନଗଣନା ଅଭିବୃଦ୍ଧି ଦର ନକାରାତ୍ମକ ବା ନେଗେଟିଭ୍ ଅଛି, ଅର୍ଥାତ୍ -0.58%, ଯାହାକି ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ, କାହିଁକିନା ଏଇ ଗୋଟିଏ ହିଁ ରାଜ୍ୟ ଯେଉଁଠି 2001 ସହିତ ଯଦି ଆମେ କମ୍ପେୟାର କରିବା, ତାହେଲେ ସେଠି ପପୁଲେସନ୍ କମିଛି, ନାଇଁ କି ବଢ଼ିଛି। ତେବେ ଏହି ତଥ୍ୟ ଯଦି ଆମେ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଦେଖିବା, ତେବେ ଲାକ୍ଷାଦ୍ୱୀପରେ ସବୁଠାରୁ କମ୍ ଅଭିବୃଦ୍ଧି ଘଟିଛି, ଅର୍ଥାତ୍ ମାତ୍ର 6.30%। ତେବେ ଜନସଂଖ୍ୟା ଅନୁସାରେ ଯଦି ଆମେ ରାଜ୍ୟମାନଙ୍କୁ କ୍ରମରେ ରଖିବା, ତେବେ ସବୁଠାରୁ ଉପରେ ରହିବ ଉତ୍ତରପ୍ରଦେଶ ପ୍ରାୟ 20 କୋଟି ଜନସଂଖ୍ୟା ସହିତ, ତା ତଳକୁ ମହାରାଷ୍ଟ୍ର ପ୍ରାୟ 11 କୋଟି ଜନସଂଖ୍ୟା ସହିତ, ତା ତଳେ ରହିବ ବିହାର ପ୍ରାୟ 10 କୋଟି ଜନସଂଖ୍ୟା ସହିତ ଏବଂ ଓଡ଼ିଶାର ସମ୍ପୂର୍ଣ୍ଣ ଜନସଂଖ୍ୟା 4,19,74,218 ଅଟେ ଏବଂ ଏହି ରାଜ୍ୟ ବର୍ଗରେ ଓଡ଼ିଶାର ସ୍ଥାନ 11 ନମ୍ବର ଅଟେ। ତେବେ ଏଠାରେ କହି ରଖେ ଯେ ଏରିଆ ବା କ୍ଷେତ୍ରଫଳ ଅନୁସାରେ ଦେଶର ଅଷ୍ଟମ ବଡ଼ ରାଜ୍ୟ ଅଟେ ଓଡ଼ିଶା। ଜନସଂଖ୍ୟା ତୁଳନାରେ ଭାରତର ସବୁଠାରୁ କ୍ଷୁଦ୍ର ରାଜ୍ୟ ସିକିମ୍ ଅଟେ, ଯାହାର ଜନସଂଖ୍ୟା ପ୍ରାୟ 6 ଲକ୍ଷ ଅଟେ। ଏପଟେ କେନ୍ଦ୍ରଶାସିତ ଅଞ୍ଚଳକୁ ଦେଖିଲେ ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଅଟେ, ଯାହାର ଜନସଂଖ୍ୟା 1.6 କୋଟି ଏବଂ ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ ଅଟେ, ଯାହାର ଜନସଂଖ୍ୟା ମାତ୍ର 64 ହଜାର। ସାକ୍ଷରତାର ଅର୍ଥ ଭାରତରେ ରହୁଥିବା ସମସ୍ତ 7 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ମଧ୍ୟରୁ କେତେ ପ୍ରତିଶତ ଲୋକ କୌଣସି ବି ଭାରତୀୟ ଭାଷାରେ ଲେଖି ପଢ଼ିପାରନ୍ତି। ସାକ୍ଷରତା ନିଶ୍ଚିନ୍ତ ରୂପେ ଏକ ମହତ୍ତ୍ୱପୂର୍ଣ୍ଣ ସୂଚକାଙ୍କ ଅଟେ, କାରଣ ସାକ୍ଷରତା ଯେତେ ଅଧିକ ହେବ, ସେତେ ଅଧିକ ଲୋକମାନେ ତାଙ୍କର ଅଧିକାର ବିଷୟରେ ଜାଣିପାରିବେ, ସେତେ ଅଧିକ ଆମ ଦେଶରେ ଏକ ଶିକ୍ଷିତ କର୍ମଯୋଗୀ ଲୋକଙ୍କ ସଂଖ୍ୟା ବଢ଼ିବ, ଯାହାଦ୍ୱାରା ଆମ ଦେଶର ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ। ତେବେ 1971 ମସିହା ଯାଏଁ ଏ ବୟସ ସୀମାକୁ 5 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ହିଁ ରଖାଯାଇଥିଲା, ଯାହାକି ପରେ ପରେ 7 ବର୍ଷରେ ପରିବର୍ତ୍ତିତ ହୋଇଥିଲା। 2011 ମସିହାରେ ଭାରତର ସାକ୍ଷରତା ଦର 74.04% ଥିଲା ଏବଂ ସମସ୍ତ ପୁରୁଷଙ୍କ ମଧ୍ୟରେ 82.14% ବ୍ୟକ୍ତି ସାକ୍ଷର ଥିଲେ ଓ ମୋଟ 65.46% ମହିଳା ସାକ୍ଷର ଥିଲେ। 2001 ତୁଳନାରେ ମୋଟ ସାକ୍ଷରତାରେ 36.16% ବୃଦ୍ଧି ଘଟିଥିବା ବେଳେ ପୁରୁଷଙ୍କ ସାକ୍ଷରତାରେ 29.15% ବୃଦ୍ଧି ଘଟିଛି ଏବଂ ମହିଳାଙ୍କର ସାକ୍ଷରତାରେ 46.67% ସାକ୍ଷରତା ଦରର ବୃଦ୍ଧି ଘଟିଛି। ରାଜ୍ୟମାନଙ୍କ ମଧ୍ୟରେ ଯଦି ଆମେ ସାକ୍ଷରତାରେ ଦେଖିବା, ତାହେଲେ ସବୁଠାରୁ ଉପରେ ଅଛି କେରଳା, ଯେଉଁଥିରେ ପ୍ରାୟ 94% ସାକ୍ଷରତା ସହ ସେ ସବୁଠାରୁ ଟପ୍ ପୋଜିସନରେ ଅଛି ଏବଂ ସବୁଠାରୁ କମ୍ ସାକ୍ଷର ଥିବା ରାଜ୍ୟ ହେଉଛି ବିହାର, ଯାହାର ସାକ୍ଷରତା ହେଉଛି 61.8%। ତେବେ କେନ୍ଦ୍ରଶାସିତ ଅଞ୍ଚଳକୁ ଦେଖିଲେ ସବୁଠାରୁ ଅଧିକ ସାକ୍ଷର କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ ଅଟେ, ଯାହାର ସାକ୍ଷରତା ହାର 91.8% ଅଟେ ଏବଂ ସବୁଠାରୁ କମ୍ ସାକ୍ଷର କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଦାଦ୍ରା ଓ ନଗର ହାବେଳି, ଯାହାର ସାକ୍ଷରତା ହାର ପ୍ରାୟ 76.2% ରହିଛି ଏବଂ ଓଡ଼ିଶାର ସାକ୍ଷରତା ହାର 72.87% ଅଟେ। ତେବେ 2001 ମସିହା ତୁଳନାରେ ସବୁଠାରୁ ଉଲ୍ଲେଖନୀୟ ଭାବେ ସାକ୍ଷରତାରେ ବୃଦ୍ଧି ଘଟିଛି ଦାଦ୍ରା ଓ ନଗର ହାବେଳିରେ, ଅର୍ଥାତ୍ ପ୍ରାୟ 119.46% ବୃଦ୍ଧି ଘଟିଛି ଏଠାରେ, ଯାହା ନିଶ୍ଚିନ୍ତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ମହିଳା ଓ ପୁରୁଷ ସାକ୍ଷରତାରେ ଥିବା ତାରତମ୍ୟକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ ଏ ସଂଖ୍ୟାରେ ରାଜସ୍ଥାନ ସର୍ବାଧିକ ଅଟେ, ଯେଉଁଠି ଫରକ ପ୍ରାୟ 27.1% ଅଟେ। ଅର୍ଥାତ୍ ମହିଳାମାନେ ପ୍ରାୟ 27% କମ୍ ସାକ୍ଷର ପୁରୁଷମାନଙ୍କ ଠାରୁ। ଅର୍ଥାତ୍ ସେଠାରେ ନିଶ୍ଚିନ୍ତ ରୂପେ ସରକାରଙ୍କୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ ମହିଳାଙ୍କର ସାକ୍ଷରତାକୁ ବୃଦ୍ଧି କରିବା ପାଇଁ ଏବଂ ତତ୍ ସହିତ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଥିବା ଏହି ବିଭେଦକୁ କମ୍ କରିବା ପାଇଁ। ତେବେ ଦେଶର ସମସ୍ତ ଜିଲ୍ଲାଗୁଡ଼ିକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ମିଜୋରାମର ସେରଚିପ୍ ଜିଲ୍ଲାରେ ସବୁଠାରୁ ଅଧିକ ସାକ୍ଷରତା ଅଟେ, ଅର୍ଥାତ୍ 98.76% ଏବଂ ସର୍ବନିମ୍ନରେ ଅଛି ଏ ଜିଲ୍ଲା ସୂଚୀରେ ମଧ୍ୟପ୍ରଦେଶର ଅଲିରାଜପୁର ଜିଲ୍ଲା, ଯାହାର ସାକ୍ଷରତା ହେଉଛି ମାତ୍ର 37.22%। ଲିଙ୍ଗ ଅନୁପାତର ଅର୍ଥ ହେଉଛି ପ୍ରତି 1000 ପୁରୁଷରେ ଆମ ଦେଶରେ ମହିଳାଙ୍କର ସଂଖ୍ୟା କେତେ। ଏ ସଂଖ୍ୟା ହଜାରର ନିକଟବର୍ତ୍ତୀ ରହିବା ହିଁ ଏକ ଆଦର୍ଶ ସମାଜ ପାଇଁ ଲାଭକର ଅଟେ। ମାତ୍ର ଯଦି ଏହା ଅଧିକ କମିଯାଏ, ତେବେ ତାହା ନିଶ୍ଚିନ୍ତ ରୂପେ ଚିନ୍ତାର ବିଷୟ ଅଟେ, କାରଣ ତା'ର ପ୍ରଭାବ ଅନେକ ଜିନିଷ ଉପରେ ପଡ଼ିଥାଏ। ସମଗ୍ର ଭାରତର ଲିଙ୍ଗ ଅନୁପାତ 943 ଥିବାବେଳେ ରାଜ୍ୟମାନଙ୍କ ସୂଚୀରେ ସର୍ବାଧିକ ଲିଙ୍ଗ ଅନୁପାତ କେରଳରେ ଅଛି, ଯେଉଁଠି ଏ ସଂଖ୍ୟା ପ୍ରାୟ 1084, ଅର୍ଥାତ୍ 1000 ପୁଅରେ 84 ଜଣ ମହିଳା, ଆହୁରି ଅଧିକ ଅଛନ୍ତି। ଏବଂ ସେହିପରି ସବୁଠାରୁ ତଳେ ଅଛି ଏ ରାଜ୍ୟ ସୂଚୀରେ ହରିୟାଣା, ଯାହାର ଲିଙ୍ଗ ଅନୁପାତ 879 ଅଛି, ଅର୍ଥାତ୍ ଏଠି ପ୍ରାୟ 1000 ପୁରୁଷ ଭିତରେ 121 ଜଣ ମହିଳା କମ୍ ଅଛନ୍ତି। ତେବେ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ସବୁଠାରୁ ଉପରେ ଅଛି ପୁଡୁଚେରୀ, ଯାହାର ଏହି ଲିଙ୍ଗ ଅନୁପାତ ସଂଖ୍ୟା ହେଉଛି 1037 ଏବଂ ସବୁଠାରୁ ତଳେ ଅଛି ଦାମନ ଆଣ୍ଡ ଦିଉ, ଯେଉଁଠି ଏ ସଂଖ୍ୟା ପ୍ରାୟ 618 ଅଟେ। ଓଡ଼ିଶାରେ ଲିଙ୍ଗ ଅନୁପାତ 979 ଅଟେ। ତେବେ ଜିଲ୍ଲା ଅନୁସାରେ ଦେଖିଲେ ପୁଡୁଚେରୀର ମାହେ ଦେଶରେ ସର୍ବାଧିକ ଲିଙ୍ଗ ଅନୁପାତ ଅଛି, ଯାହାକି ପ୍ରାୟ 1176 ଅଟେ ଏବଂ ସେହିପରି ସର୍ବନିମ୍ନ ଦାମନରେ ଅଛି, ଯାହାକି 533 ଅଟେ। ଘନତ୍ୱର ଅର୍ଥ ପ୍ରତି ଏକ ବର୍ଗ କିଲୋମିଟର ଅଞ୍ଚଳରେ କେତେ ଲୋକ ବସବାସ କରନ୍ତି। ଏହା ଦେଶର ବା ରାଜ୍ୟର ସମ୍ପୂର୍ଣ୍ଣ ଜନସଂଖ୍ୟାକୁ କ୍ଷେତ୍ରଫଳରେ ବିଭାଜନ କଲେ ମିଳିଥାଏ। ଘନତ୍ୱ ଯେତେ ଅଧିକ ବଢ଼ିବ, ପ୍ରାକୃତିକ ସମ୍ବଳ ପାଇଁ ସେତେ ଅଧିକ ହାହାକାର ସୃଷ୍ଟି ହେବ। ଅର୍ଥାତ୍ ଯଦି ଗୋଟେ ବର୍ଗ କିଲୋମିଟର ଅଞ୍ଚଳରେ 100 ଜଣ ଲୋକ ରହୁଛନ୍ତି, ତାହେଲେ ତାଙ୍କ ଭିତରେ ଯେତିକି ସୁବିଧାର ସହିତ ସବୁତକ ରିସୋର୍ସକୁ ଆମେ ଆବଣ୍ଟନ କରିପାରିବା, ଯଦି ସେଠାରେ ଅଧିକ ଲୋକ ବଢ଼ିଯିବେ, ମନେକର 500ରୁ 600 ଲୋକ ବଢ଼ିଯିବେ, ତାହେଲେ ସେ ସବୁତକ ରିସୋର୍ସ ଆଉ ବଢ଼ିବନି। ମନେକର ଜମି ହୋଇଗଲା କିମ୍ବା ଜଙ୍ଗଲ ସମ୍ପଦ ହୋଇଗଲା କିମ୍ବା ଖଣିଜ ସମ୍ପଦ ହୋଇଗଲା, ସେସବୁ ତ ସ୍ଥାୟୀ ହୋଇକି ରହିଛି, ସେସବୁ ତ ବଢ଼ିପାରିବନି। ତେଣୁ ସେଗୁଡ଼ିକ ପର୍ ହେଡ଼୍ ବା ପ୍ରତି ମୁଣ୍ଡ ପିଛା ସେଗୁଡ଼ାକର ମାନେ ଆବଣ୍ଟନ କମ୍ ହେଇଯିବ, ଯାହାକି ନିଶ୍ଚିନ୍ତ ରୂପେ ଜଣଙ୍କ ପକ୍ଷରେ ଯଦି ଆମେ ଦେଖିବା, ତାହା ହାନିକାରକ ବା କ୍ଷତିକାରକ। ତେବେ 2011 ମସିହାରେ ସମଗ୍ର ଭାରତର ଘନତ୍ୱ ଥିଲା 382, ଅର୍ଥାତ୍ ପ୍ରତି ବର୍ଗ କିଲୋମିଟର ଅଞ୍ଚଳରେ 382 ଜଣ ଲୋକ ଆମ ଦେଶରେ ଅଛନ୍ତି। ତେବେ ରାଜ୍ୟମାନଙ୍କ ମଧ୍ୟରେ ବିହାରର ଘନତ୍ୱ ସବୁଠାରୁ ଅଧିକ, ଯାହାକି 1106 ଅଟେ ଏବଂ ସର୍ବନିମ୍ନ ସ୍ଥାନରେ ଥିଲା ଅରୁଣାଚଳ ପ୍ରଦେଶ, ଯାହାର ଘନତ୍ୱ ଥିଲା ମାତ୍ର 17। ଅର୍ଥାତ୍ ଗୋଟେ ବର୍ଗ କିଲୋମିଟର ଅଞ୍ଚଳ ଆପଣମାନେ ଇମାଜିନ୍ କରନ୍ତୁ ଏବଂ ସେଥିରେ ମାତ୍ର 17 ଜଣ ଲୋକ ରହୁଥିଲେ। ତେବେ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ ସର୍ବାଧିକ ଅଧିକ ଘନତ୍ୱ ଥିଲା ଦିଲ୍ଲୀର, ଅର୍ଥାତ୍ 11,320। ଗୋଟେ ବର୍ଗ କିଲୋମିଟର ଅଞ୍ଚଳରେ 11,320। ତ ଆପଣମାନେ ଭାବନ୍ତୁ କି କେତେ ଅଧିକ ସେଠି ଡେନ୍ସଲି ପପୁଲେଟେଡ଼ ହେଇକି ଲୋକମାନେ ରହୁଥିବେ। ଏବଂ ସର୍ବନିମ୍ନ ଏ ସଂଖ୍ୟା ଥିଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ, ଯାହାର ଘନତ୍ୱ ଥିଲା ମାତ୍ର 46। ତେବେ ଜିଲ୍ଲା ଅନୁସାରେ ଦେଖିବାକୁ ଗଲେ ସାଉଥ୍ ଇଷ୍ଟ ଦିଲ୍ଲୀର ଘନତ୍ୱ ସର୍ବାଧିକ 37,346 ଅଟେ ଏବଂ ସର୍ବନିମ୍ନ ଅରୁଣାଚଳ ପ୍ରଦେଶର ଦିବାଙ୍ଗ ଭ୍ୟାଲି ଅଟେ, ଯାହାର ଘନତ୍ୱ ମାତ୍ର 1 ପ୍ରତି ବର୍ଗ କିଲୋମିଟର ଅଟେ, ଅର୍ଥାତ୍ ପ୍ରତି ବର୍ଗ କିଲୋମିଟର ଅଞ୍ଚଳରେ ଜଣିଏ ଲୋକ। ତେବେ ସେ ସମୟରେ ଓଡ଼ିଶାର ଘନତ୍ୱ ଥିଲା 270। ତେବେ 2011 ଜନଗଣନାରେ ଏସ୍ ସି, ଏସ୍ ଟି ବା ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂଖ୍ୟା ମଧ୍ୟ ଗଣାଯାଇଥିଲା। ଅନୁସୂଚିତ ଜାତିଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ମୋଟ 1108ଟି ଜାତିକୁ ଏହି ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ତତ୍କାଳୀନ ଜନସଂଖ୍ୟାରେ ଅନୁସୂଚିତ ଜାତି ବର୍ଗର ଲୋକଙ୍କ ସଂଖ୍ୟା ପ୍ରାୟ 20,13,78,083 ବା ମୋଟ ଜନସଂଖ୍ୟାର 16.6% ଥିଲା। ରାଜ୍ୟମାନଙ୍କ ମଧ୍ୟରେ ଏମାନଙ୍କର ସଂଖ୍ୟା ସବୁଠାରୁ ଅଧିକ ଉତ୍ତରପ୍ରଦେଶରେ ଥିଲା ଏବଂ ସର୍ବନିମ୍ନ ମିଜୋରାମରେ ଥିଲା। ମାତ୍ର ଯଦି ଆମେ ରାଜ୍ୟର ଜନସଂଖ୍ୟାର ପ୍ରତିଶତ ହିସାବରେ ଆମେ ଦେଖିବା, ତେବେ ସର୍ବାଧିକ ଏମାନଙ୍କର ସଂଖ୍ୟା ପଞ୍ଜାବରେ ଅଛି, ଯେଉଁମାନେ କି ମୋଟ ଜନସଂଖ୍ୟାର 31.9% ଥିଲେ, ଯେଉଁମାନେ କି ଅନୁସୂଚିତ ଜାତିରେ ଆସୁଥିଲେ। ସେହିପରି ଅନୁସୂଚିତ ଜନଜାତି ବା ଏସ୍ ଟି ବା ଆମର ଆଦିବାସୀ ଭାଇ ଭଉଣୀଙ୍କ ସଂଖ୍ୟା ଯଦି ଆମେ ଦେଖିବା, ତେବେ ତାହା 2011 ମସିହାରେ 10,42,81,034 ବା 8.6% ଥିଲା। ରାଜ୍ୟମାନଙ୍କ ମଧ୍ୟରେ ତାଙ୍କର ଅବସ୍ଥିତି ସବୁଠାରୁ ଅଧିକ ମଧ୍ୟପ୍ରଦେଶରେ ଥିଲା। ମାତ୍ର ଶତକଡ଼ା ଅନୁସାରେ ଦେଖିବାକୁ ଗଲେ ଲାକ୍ଷାଦ୍ୱୀପରେ ପ୍ରାୟ 94.8% ଏବଂ ରାଜ୍ୟମାନଙ୍କ ମଧ୍ୟରେ ମିଜୋରାମରେ 94.4% ବ୍ୟକ୍ତି ଏସ୍ ଟି ଅନ୍ତର୍ଭୁକ୍ତ। 2001 ମସିହାରେ ପ୍ରଥମ ଥର ପାଇଁ ଧର୍ମ ବିଶେଷ ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ ଗଣତି କରାଯାଇଥିଲା। 2011 ମସିହାର ତଥ୍ୟ ଅନୁସାରେ ଆମେ ଯଦି ଦେଖିବା, ତେବେ ଦେଶର ପ୍ରାୟ 96.63 କୋଟି ବା 79.8% ବ୍ୟକ୍ତି ହିନ୍ଦୁ ଅଟନ୍ତି। 17.22 କୋଟି ବା 14.2% ବ୍ୟକ୍ତି ମୁସଲିମ, 2.78 କୋଟି ବା 2.3% ବ୍ୟକ୍ତି ଖ୍ରୀଷ୍ଟିଆନ, 2.08 କୋଟି ବା 1.92% ବ୍ୟକ୍ତି ଶିଖ ଅଟନ୍ତି। ମୋଟ ଜନସଂଖ୍ୟାର ପ୍ରାୟ 29 ଲକ୍ଷ ଲୋକ ନିଜକୁ ନାସ୍ତିକ ବା କୌଣସି ଧର୍ମରେ ବିଶ୍ୱାସ କରୁନଥିବା ବ୍ୟକ୍ତି ରୂପେ ମଧ୍ୟ ଅଭିହିତ କରିଥାନ୍ତି। ପ୍ରତିଶତ ଅନୁସାରେ ଯଦି ଆମେ ଦେଖିବା, ତେବେ ହିନ୍ଦୁ ବହୁଳ ରାଜ୍ୟ ତାଲିକାରେ ଶୀର୍ଷରେ ହିମାଚଳ ପ୍ରଦେଶ ଆସିବ ଓ ତା ତଳେ ଦ୍ୱିତୀୟ ସ୍ଥାନରେ ଆସିବ ଆମର ଓଡ଼ିଶା। ସେହିପରି ମୁସଲିମ ବହୁଳ ରାଜ୍ୟ ତାଲିକାରେ ସବୁଠାରୁ ଶୀର୍ଷରେ ଆସିବ ଜାମ୍ମୁ କାଶ୍ମୀର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଲାକ୍ଷାଦ୍ୱୀପ ଆସିବ, ଯେଉଁଠାରେ ପ୍ରାୟ 96% ଲୋକ ମୁସଲିମ ଅଟନ୍ତି। ସେହିପରି ସର୍ବାଧିକ ଖ୍ରୀଷ୍ଟିଆନ ନାଗାଲାଣ୍ଡର ଅଧିବାସୀ ଅଟନ୍ତି। ଏବଂ ଯଦି ଆମେ ସଂଖ୍ୟା ଅନୁସାରେ ଦେଖିବା, ତାହେଲେ ଦେଶର ଅଧିକାଂଶ ଜୈନ ଓ ବୌଦ୍ଧ ଧର୍ମାବଲମ୍ବୀ ବ୍ୟକ୍ତି, ଦୁଇଟା ଯାକ ଧର୍ମକୁ ଫଲୋ କରୁଥିବା ବ୍ୟକ୍ତି ମହାରାଷ୍ଟ୍ରରେ ହିଁ ବସବାସ କରିଥାନ୍ତି। ତେବେ ଏ ତ ଗଲା ସମସ୍ତ ଡାଟା, ଯାହାକି 2011 ମସିହା ଜନଗଣନା ଅନୁସାରେ ଆମ ପାଇଁ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଥିଲା। ତେବେ ଯଦି ଆମେ ସମସ୍ତ ଜନଗଣନା ଯେତିକି ଏପର୍ଯ୍ୟନ୍ତ ହେଇସାରିଛି ଯେ ତାକୁ ଆମେ ଦେଖିବାକୁ ଯିବା, ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ ଯେ ଆମ ଦେଶର ଯେତେକ ଜନଗଣନା ଅଛି, ତାକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା ଯେ 1911ରୁ 1921 ମସିହା ମଧ୍ୟରେ ଜନସଂଖ୍ୟାରେ ଏକ ହ୍ରାସ ଦେଖିବାକୁ ମିଳିଥିଲା, ଅର୍ଥାତ୍ ପ୍ରାୟ 0.31% ଜନସଂଖ୍ୟା କମି ଯାଇଥିଲା, ଯାହାର କାରଣ ଥିଲା ଅନେକ ମହାମାରୀ ଏବଂ ଏଥିଯୋଗୁଁ ମୃତ୍ୟୁହାର ଜନ୍ମହାରକୁ ମଧ୍ୟ ବଳି ଯାଇଥିଲା। ତେବେ 2021 ମସିହା ପରେ ପରେ ଆମ ଜନସଂଖ୍ୟା କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି। ତେଣୁ ଯେଉଁ ଟର୍ମ କୁହାଯାଏ 2021 ମସିହାକୁ ରେଫର କରିବାକୁ, ତାକୁ ଆମେ କହୁ ଇୟର୍ ଅଫ୍ ଗ୍ରେଟ୍ ଡିଭାଇଡ୍, ଯାହାକି ଏକ୍ଜାମ୍ରେ ବହୁତ ଥର ଆଗରୁ ପଚରାଯାଇ ସାରିଛି। ତେବେ ଏବେ ଆସନ୍ତୁ ଆମେ କିଛି ସମ୍ଭାବ୍ୟ ପ୍ରଶ୍ନୋତ୍ତର ଦେଖିବା। ପ୍ରଥମ ପ୍ରଶ୍ନ, ଭାରତର କେଉଁ ଜିଲ୍ଲାରେ ସାକ୍ଷରତାର ହାର ସର୍ବନିମ୍ନ ଅଟେ? ଅପସନ୍ ଏ ମାହେ, ବି ଦାମନ, ସି ଅଲିରାଜପୁର, ଡି ମିର୍ଜାପୁର। ଯେପରିକି ଆମେ ଆଲୋଚନା କଲେ ଯେ ସାକ୍ଷରତା ମାମଲାରେ ଅଲିରାଜପୁର, ଯାହାକି ମଧ୍ୟପ୍ରଦେଶରେ ଅଛି, ତାହା ସବୁଠାରୁ ସର୍ବନିମ୍ନ ସଂଖ୍ୟାରେ ଆସେ, ଯାହାର ସାକ୍ଷରତା ମାତ୍ର 37.22% ଅଟେ। ତେଣୁ ଏହାର ଆନ୍ସର ଅପସନ୍ ସି ଅଲିରାଜପୁର ହେବ। ଦ୍ୱିତୀୟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଘନତ୍ୱ ସବୁଠାରୁ ଅଧିକ ଅଟେ? ଅପସନ୍ ଏ ପଶ୍ଚିମବଙ୍ଗ, ବି ମହାରାଷ୍ଟ୍ର, ସି ଉତ୍ତରପ୍ରଦେଶ, ଡି ବିହାର। ଆମେ ଆଲୋଚନା କରିଛେ ଯେ ବିହାରରେ ସବୁଠାରୁ ଅଧିକ ଘନତ୍ୱ ଅଛି, ଯେଉଁଠି ପ୍ରତି ବର୍ଗ କିଲୋମିଟର ଅଞ୍ଚଳରେ ରହୁଥିବା ଲୋକଙ୍କ ସଂଖ୍ୟା ପ୍ରାୟ 1106 ଅଟେ। ତେଣୁ ଏହାର ଆନ୍ସର ଅପସନ୍ ଡି ବିହାର ହେବ। ଦ୍ୱିତୀୟ ପ୍ରଶ୍ନ, କେଉଁ ରାଜ୍ୟରେ ଆମ ଦେଶର ସର୍ବାଧିକ ବୌଦ୍ଧ ଧର୍ମାବଲମ୍ବୀମାନେ ବାସ କରନ୍ତି? ଅପସନ୍ ଏ ମହାରାଷ୍ଟ୍ର, ବି ମଧ୍ୟପ୍ରଦେଶ, ସି ବିହାର, ଡି ରାଜସ୍ଥାନ। ତେବେ ମୁଁ ଆପଣମାନଙ୍କୁ କହିଲି ଯେ ବୋଥ୍ ବୌଦ୍ଧ ଏବଂ ଜୈନ, ଏଇ ଦୁଇ ଜଣଙ୍କ ସଂଖ୍ୟା ଯଦି ଆସିବ କେଉଁଠି ଅଧିକ ଅଛି, ତାହେଲେ ଦୁଇଟା ଯାକ କୋଶ୍ଚିନ୍ର ଆନ୍ସର ମହାରାଷ୍ଟ୍ର ହିଁ ହେବ। ତେଣୁ ଏହାର ଆନ୍ସର ଅନଡାଉଟେଡ଼ଲି ଅପସନ୍ ଏ ମହାରାଷ୍ଟ୍ର ହେବ। ଫୋର୍ଥ କୋଶ୍ଚିନ୍, ପ୍ରଥମ ଥର ପାଇଁ କେବେ ଭାରତରେ ବିଭିନ୍ନ ଧର୍ମାବଲମ୍ବୀଙ୍କ ସଂଖ୍ୟା ଗଣାଯାଇଥିଲା? ଅପସନ୍ ଏ 1951, ବି 2011, ସି 1971, ଡି 2001। ଯେତେବେଳେ ଆମେ ଧର୍ମାବଲମ୍ବୀଙ୍କ ସଂଖ୍ୟା ଆଲୋଚନା କରୁଥିଲେ, ସେତେବେଳେ ଆମେ ଦେଖିଲେ ଯାହା ଆଗରୁ ନଥିଲା, ବରଂ 2001 ମସିହାରେ ଏହା ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କରାଯାଇଥିଲା, ଯାହାକି 2011 ମସିହାରେ ସେକେଣ୍ଡ ଟାଇମ୍ ହୋଇଥିଲା। ତେଣୁ ଏହାର ଆନ୍ସର ଅପସନ୍ ଡି 2001 ହେବ। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ ଭାରତର Registrar General and Census Commissioner କିଏ ଅଛନ୍ତି? ଦେଖନ୍ତୁ, ଏହା କରେଣ୍ଟ ଆଫେୟାର୍ସରେ ନିହାତି ଆସିପାରେ। ତେଣୁ ଏହା ଆପଣଙ୍କୁ ରେଗୁଲାରଲି ଚେକ୍ କରିବାକୁ ପଡ଼ୁଥିବ, କାହିଁକିନା ଏକ୍ଜାମ୍ ଟାଇମ୍ରେ କିଏ ସେ ଟାଇମ୍ରେ ଅଛନ୍ତି, ଯେହେତୁ ଏହା ଏ ପୋଷ୍ଟଟା ଚେଞ୍ଜ ହୁଏ ଧୀରେ ଧୀରେ, ତେଣୁ ଆପଣଙ୍କୁ ସେଇ ଟାଇମ୍ରେ ଦେଖିବାକୁ ପଡ଼ିବ। ଯଦି ବର୍ତ୍ତମାନ ଆମେ ଅପସନ୍ ଗୁଡ଼ା ଦେଖିବା, ଅପସନ୍ ଏ ଅଛନ୍ତି ଜ୍ଞାନେଶ କୁମାର, ବି ମୃତ୍ୟୁଞ୍ଜୟ କୁମାର ନାରାୟଣ, ସି ଅଜୟ କୁମାର, ଡି କେ ସଞ୍ଜୟ ମୂର୍ତ୍ତି। ତେବେ ଜ୍ଞାନେଶ କୁମାରଙ୍କୁ ଆମେ ଜାଣିଛେ, ସେ ବର୍ତ୍ତମାନ ଆମର ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି। ସି ଅଜୟ କୁମାର ଯିଏ, ସିଏ ୟୁପିଏସ୍ସିର ଚେୟାରପର୍ସନ୍ ଅଛନ୍ତି। ଦେନ୍ ଡି କେ ସଞ୍ଜୟ ମୂର୍ତ୍ତି ଯିଏ ଅଛନ୍ତି, ସିଏ ବର୍ତ୍ତମାନ ଆମର ସିଏଜି ବା କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଅଛନ୍ତି। ତେଣୁ ବି ମୃତ୍ୟୁଞ୍ଜୟ କୁମାର ନାରାୟଣ ଯିଏ, ସିଏ ବର୍ତ୍ତମାନ ଆମର Registrar General and Census Commissioner ଅଛନ୍ତି। ତେବେ ସିକ୍ସ କ୍ୱେଶ୍ଚିନ୍, କେଉଁ ମସିହାକୁ ଭାରତର ଡେମୋଗ୍ରାଫିକ୍ ଇତିହାସରେ ଇୟର୍ ଅଫ୍ ଗ୍ରେଟ୍ ଡିଭାଇଡ୍ କୁହାଯାଏ? ଅର୍ଥାତ୍ ଆମର ଯେତେ ଏପର୍ଯ୍ୟନ୍ତ ଜନଗଣନା ହୋଇଛି, ତା ଭିତରେ ଆମେ ଇୟର୍ ଅଫ୍ ଗ୍ରେଟ୍ ଡିଭାଇଡ୍ ଆମେ କାହାକୁ କହିଥାଉ? ଅପସନ୍ ଏ 1921, ବି 2021, ସି 1911, ଡି 2011। 1921 ହିଁ ଏକମାତ୍ର ବର୍ଷ ଥିଲା, ଯେଉଁ ସମୟରେ କି ଆମର ଜନଗଣନା କମିଥିଲା, ଅର୍ଥାତ୍ -0.31% ଥିଲା। ତେଣୁ ଏହାର ଆନ୍ସର ଅପସନ୍ ଏ 1921 ହେବ, ଯାହାକୁ ଆମେ ଇୟର୍ ଅଫ୍ ଗ୍ରେଟ୍ ଡିଭାଇଡ୍ କହିଥାଉ, ଯାହା ପରେ ପରେ ଆମର ଜନସଂଖ୍ୟା କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି। ତେବେ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଭାରତରେ ସବୁଠାରୁ ଅଧିକ ଆଦିବାସୀ ବା ଅନୁସୂଚିତ ଜନଜାତିର ଲୋକ କେଉଁ ରାଜ୍ୟରେ ବସବାସ କରନ୍ତି? ଅପସନ୍ ଏ ଝାଡ଼ଖଣ୍ଡ, ବି ମଧ୍ୟପ୍ରଦେଶ, ସି ମହାରାଷ୍ଟ୍ର ଏବଂ ଡି ଓଡ଼ିଶା। ଏହାର ଆନ୍ସର ମଧ୍ୟପ୍ରଦେଶ ହେବ, ଯେଉଁଠାରେ ସବୁଠାରୁ ଅଧିକ ଆଦିବାସୀ ଅଧ୍ୟୁଷିତ ଲୋକ ବସବାସ କରୁଛନ୍ତି। ତେବେ ଏଥିସହିତ ଆଜିର ଏ ଭିଡ଼ିଓକୁ ଆମେ ଏଇଠାରେ ସମାପ୍ତ କରିବା। ଆଶା କରେ ଆପଣମାନେ ଜନଗଣନା ବିଷୟରେ ବହୁତ ସାରା ଇମ୍ପୋର୍ଟାଣ୍ଟ ତଥ୍ୟ ଏବଂ ବହୁତ ସାରା ଭଲ ଭଲ କ୍ୱେଶ୍ଚିନ୍ ମଧ୍ୟ ଆଜି ଜାଣିବାକୁ ପାଇଥିବେ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତେବେ ଆପଣ କମେଣ୍ଟ ସେକ୍ସନରେ ଲେଖି ଆମକୁ ଜଣାଇ ପାରିବେ। ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।